ଜୟ ଶ୍ରୀରାମ। କଣ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାର ଲକ୍ଷଣ ଗୁଡ଼ିକ କଣ? ତ ଶୁଣନ୍ତୁ, ଆଜି ଆମେ ଜାଣିବା ଯଦି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି, ତାର ଲକ୍ଷଣ ଗୁଡ଼ିକ। ଜୟ ଜଗନ୍ନାଥ। ଆପଣଙ୍କର ଆଜି ସବୁ ଡାଉଟ କ୍ଲିୟର କରିଦେବା। ଆପଣ ଆସନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଭିଡିଓକୁ ଜମା ସ୍କିପ୍ କରିବେନି। ସ୍କିପ୍ କଲା ମାତ୍ରେ ଆପଣ ଜାଣିପାରିବେ ନାହିଁ। ଏହା ଶୁଣନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କ ଉପରେ କିଏ କୋଉ ତନ୍ତ୍ର ପ୍ରୟୋଗ କରିଛି। ଯଦି ଆପଣଙ୍କର ଶରୀର ଅସୁସ୍ଥ ରହିବ, ଏଟା ହଉଛି ଫାଷ୍ଟ। ସେକେଣ୍ଡ କଣ ହବ? ଆପଣଙ୍କର କୌଣସି ମୁଣ୍ଡ ବିନ୍ଧା ଥିବନି, ଯଦି ବିନ୍ଧିବା ଆରମ୍ଭ ହବ, ଡେଲି ନୁହେଁ, 2-4 ଘଣ୍ଟା ସେକେ ବିନ୍ଧିବ, ସନ୍ଧ୍ୟା ବେଳେ ବିନ୍ଧେ, ରାତିରେ ବିନ୍ଧେ, ଏ ପ୍ରୋବ୍ଲେମ ଯଦି ଦେଖାଯିବ, ସେଟା 2 ନମ୍ବର। 3 ନମ୍ବର କଣ? ଆପଣଙ୍କ ଦେହ ହାତ ଯୋଉ ଶିର ଝିମ୍ ଝିମ୍ ହବା ଆରମ୍ଭ ହବ। କିଛି ଥିବନି, ହଠାତ୍ କିନା ଝିମ୍ ଝିମ୍ ହବା ଆରମ୍ଭ ହବ। ଏଟା 3 ନମ୍ବର। 4 ନମ୍ବର କଣ? ଆପଣଙ୍କ କେଶ ଝଡିବାକୁ ଲାଗିବ, 4 ନମ୍ବର। 5 ନମ୍ବର କଣ? ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ରହିବ। 6 ନମ୍ବର କଣ? ଆପଣଙ୍କ ଦୁଆର ମୁହଁରେ ଆଉ ସକାଳୁ କୌଣସି କାକ ବା କୁଆ ଆସିକି ଘର ଉପରେ ବସି ପକେଇବ। ଏହା ବି ଦେଖାଯାଏ। ଏମିତି ବହୁତ କିଛି ଦେଖାଯାଏ। ଆଉ ଗୋଟେ ସବୁଠୁ ମଷ୍ଟ, ମାନେ ସବୁଠୁ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଜିନିଷଟା କଣ? ଆପଣ ମେଡିକାଲ ଟେଷ୍ଟ କରିବେ। ଆପଣଙ୍କ ଦେହରେ ଅସୁସ୍ଥ ରହିଲା, ଡେଲି ଆପଣଙ୍କ ଦେହ ଅସୁସ୍ଥ, ମେଡିକାଲ ଯିବେ, ଟେଷ୍ଟ କରିବେ। ଟେଷ୍ଟ କଲା ବେଳେ ରିପୋର୍ଟରେ ଆପଣଙ୍କର କ୍ଲିୟର ଆସିବ, କୌଣସି ପ୍ରକାରର ରୋଗ ଦେଖାଯିବନି। ଆଉ କଣ ଆପଣ ତାକୁ ଜାଣିଲେ କି ମେଡିକାଲ କଥା ବି ଆପଣ ଜାଣିଲେ, ରିପୋର୍ଟରେ ନର୍ମାଲ ବାହାରିବ। ତ ଆହୁରି କିଛି ଅଛି। ଯଦି ଆପଣଙ୍କୁ କିଏ କିଛି କହିବ ତ ଆପଣ ଚିଡ଼ଚିଡ଼ା ହେଇଯିବେ, ରାଗିଯିବେ। ଏହା ବି ତନ୍ତ୍ର ପ୍ରୟୋଗର କିଛି ଶକ୍ତି ଆପଣଙ୍କୁ କରିଥାଏ, ଏଟା ବି ଜାଣିବେ। ତ ଆହୁରି କିଛି କଣ? ଆପଣଙ୍କ ଘରେ ଯଦି କିଛି ଧନ ସଞ୍ଚୟ ରଖିଥିବେ ବା କିଛି ଖାଦ୍ୟ, ସେ ଶୀଘ୍ର ସରିଯିବ। ଆପଣଙ୍କୁ ମାନେ ଆପଣ ଇନକମ କରିବେ, କିନ୍ତୁ ଆପଣଙ୍କ ଧନ ଗୁଡା ପଳେଇବନି। ଆପଣଙ୍କର ବହୁତ ପଇସା ଇନକମ ହଉଛି, କିନ୍ତୁ ପଳେଇବନି ଏଟା। ଆଉ ଗୋଟେ କଣ? ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଘରେ ଭିତରେ ବାପା ମାଙ୍କ ଭିତରେ କଳହ ହବ, ଏମିତି ଲାଗି ରହିବ, ବୁଝିଲେ ତ? ଆଉ ଗୋଟେ ଜିନିଷ କଣ? ସବୁବେଳେ ମନ ଲକ୍ଷ୍ୟ କରୁଥିବେ, ଆପଣଙ୍କ ଘରୁ, ମାନେ ଆପଣଙ୍କ ଘରର ପଡ଼ିଶା, ବାହାର ଲୋକ ଆପଣଙ୍କୁ ସବୁବେଳେ ଖରାପ କଥାବାର୍ତ୍ତା କରୁଥିବେ, ଆପଣଙ୍କ ମିଶୁଥିବେ, ଅଶାନ୍ତି କରୁଥିବେ। ଏହା ହବା ଦ୍ୱାରା ବି ଆପଣଙ୍କୁ ଟିକେ ତନ୍ତ୍ର କହିଛି। ତ ଆଜିର ଅନୁଚିନ୍ତା ଏତିକି। ଆପଣ ଏତିକି ଜାଣିଥାନ୍ତୁ। ନେକ୍ସଟ ଭିଡିଓରେ ଆମେ ଆହୁରି ତାଠୁ ଭଲ କିଛି ଜାଣିବା। ଜୟ ଜଗନ୍ନାଥ, ରହିଲି। ଆଉ ଗୋଟେ କଥା, ଯିବା ଆଗରୁ ଆପଣ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ ଅନ୍ କରିଦେବେ। ଏହା କରିବା ଦ୍ୱାରା ମୋର ଯୋଉ କୌଣସି ଭିଡିଓ ଆପଣଙ୍କ କତିକି ନିଶ୍ଚିତ ଭାବେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।